ମୁଦି ତ ସବୁ ଦଉଥିଲେ ବିଜେଡି ଖାଲି ନାଁ ନଉଥିଲେ ଅନା ସାରାଣୀ ସାହୁ ସମାଜସେବୀ ସାରାଣୀ ସାହୁ ଆମ ଘର ବାସୁଦେବପୁର ଲୁଙ୍ଗା କୁରୁଦା ଗ୍ରାମର ମୁଁ ଗୋଟେ ଚାଷୀ ଆମେ ଆସିଛୁ ମୁଦିକି ଦେଖିବା ପାଇଁ ମୁଦି ତ ବହୁତ ଭଲ କାମ କରୁଛନ୍ତି ମହିଳା ମାନଙ୍କୁ ସାହାଯ୍ୟ କଲେ 5000 ଲେଖା ଦେବେ ବର୍ଷକୁ 50000 ଦେବେ ଆମେ ବହୁତ ଖୁସି ଟଙ୍କା ଟଙ୍କା ଆମେ ଆକାଉଣ୍ଟକୁ ଆସିଛୁ ଆମର 50000 ଲେଖା ଆସିବ ମୁଦିକି ଆମେ ଧନ୍ୟବାଦ ଜଣାଇ କୃତଜ୍ଞତା ଜଣାଉଛୁ ବହୁତ ଭଲ କାମ କରୁଛନ୍ତି ଆମ ମହିଳା ମାନଙ୍କ ପାଇଁ ହଁ ମିଳିବ ନ ମିଳିଲେ ଆଜି ନ ମିଳିଲେ ଦିନ ନା ଦିନ ମିଳିବ ବହୁତ ଆଶା ଅଛି ଗ୍ୟାରେଣ୍ଟି ହଁ ଗୋଟେ ଟଙ୍କା ଯାଇଛି କାହାର ଆସିଛି କାହାର ଆସିନି ସମସ୍ତଙ୍କର ଆସିବ ଆଉ ସେ ସବୁ ମିଛ କଥା କହୁଛନ୍ତି ତାଙ୍କ କଥାରୁ କଣ ମିଳିବ ସେ ଯୋଉଟା କହୁଛନ୍ତି ସେଟା କଣ ମିଛ କହିକି ଆମକୁ ଦଉଛନ୍ତି ସେ କିଛି ଦଉଥିଲେନି ମୁଦି ଆମକୁ ସବୁ ମୁଦି ତ ସବୁ ଦଉଥିଲେ ବିଜେଡି ଖାଲି ନାଁ ନଉଥିଲେ ପ୍ରସ୍ତାବ କିଛି ନାହିଁ କିଛି କରିନି ସାଙ୍ଗେ ସାଙ୍ଗେ ହେଇଗଲା ଆମେ କିଛି କରିମୁ ଆମେ ଏସ୍ଏଚ୍ଜି ଗ୍ରୁପର 10 ଜଣ 50000 ପାଇଁ ବଡି କରିମୁ ପାମ୍ପଡ଼ କରିମୁ କି କିଛି ଗୋଟେ ଗାଈ ରଖିମୁ ଯାହା କିଛି କରିମୁ ସେ ପଇସାକୁ ଆମେ ଖର୍ଚ୍ଚ କରିଦେମୁ କାହିଁକି ଆମେ କିଛି ବଢେଇକି ଚାଲିମୁ ଏତେ ଗଭର୍ଣ୍ଣମେଣ୍ଟ ଗଲା ମାନେ ଆମେ ଯାଇଛୁ ଇଏ ଯୋଉ ମହିଳାଙ୍କ ପାଇଁ ସେ ମାନେ ମହିଳାମାନଙ୍କ ପାଇଁ ଯୋଉ କରିଛନ୍ତି ଆମକୁ ଭାରି ଖୁସି ଲାଗିଲା ଯାହା ମହିଳାମାନଙ୍କ ଦୁଃଖ କଷ୍ଟ ସେ ବୁଝିଲେ ଆଉ ଏ ଯୋଜନାଟାକୁ କଲେ ଆଉ ଲୋକମାନେ ବି ବହୁତ ଉପକୃତ ହେବେ ଆଉ ହେଉଛନ୍ତି ଭାରି ଖୁସିରେ ଅଛନ୍ତି ହେଲେ ଯାହାର ଆର୍ଥିକ ଅବସ୍ଥା ଦୁର୍ବଳ ପ୍ରକୃତରେ କ'ଣ ହେଲା ସେମାନେ କିଏ ସଫଳତା ପାଇବେ ସେଟା ଭାରି ଖୁସି ଲାଗିଲା ସେଠି ବିରୋଧୀର ଦଳ ତ ହେଉଛି ବିରୋଧୀ କରିବେ ସେଟାକୁ ଆମର ଜାଏଜ କେତେ ନାହିଁ ସେମାନେ ତାହେଲେ ଆଗରୁ କୋଉଠି ଶୋଇଥିଲେ ଲୋକମାନଙ୍କୁ ଚାଉଳ ଦୁଇଟା ଥୋଇଦେଲେ କଣ ହେଲା ସେଟା ତ ମୋଦି ସରକାର କଲା ଆବାସ ଯୋଜନା ଆସିଲା ମୋଦି ସରକାର କଲା ଏମାନେ ଖାଲି ନାଁ ନଉଥିଲେ ଏବେ ଧରା ପଡିଗଲେ କାହାକୁ ସେମାନଙ୍କୁ ତାଙ୍କରି ଦଳକୁ ଦଉଥିଲେ ନା ଆଉ କାହା ପାଇଁ କରିଥିଲେ ପବ୍ଲିକ ଲୋକ ପାଇଁ କରିଥିଲେ କି ଆମେ ସେଇଟା ପଚାରୁଛୁ ପବ୍ଲିକ ଲୋକ ପାଇଁ ଯଦି କରିଥାନ୍ତେ ତାହେଲେ ଆମେ ଭାରି ଉପକୃତ ହେଇଥାନ୍ତୁ ଆଜି ତମେ କୋଉଠି ଶୋଇ ପଡିଥିଲେ ଖାଲି ନାଁ ନମା ପାଇଁ ଏଇଠୁ ଧରା ପଡିଲା ନା ନାହିଁ ପ୍ରକୃତରେ ଆପଣମାନେ ସମସ୍ତେ ଆମର ଯେତେ ଆମ ଓଡ଼ିଶାବାସୀ ଜାଣିପାରିଲେ କୋଉ ପ୍ରକୃତରେ ଦଳ ଠିକ କି ଭୁଲ ଆଉ ଆମ ମୁଖ୍ୟମନ୍ତ୍ରୀଙ୍କୁ ତ ଆମେ ଯଥେଷ୍ଟ ସମ୍ମାନ ଦଉଛୁ ଆଉ ଆହୁରି ବହୁତ ସେ ଉପରକୁ ଯାଉଛନ୍ତି ଆଉ ନିଷ୍ଠାର ସହିତ କାମ କରୁଛନ୍ତି ତା ହଉଛି ଆମର ରାଜ୍ୟ ସଭାପତି ସମସ୍ତଙ୍କୁ ଆମେ ବହୁତ ଆମେ ଆନନ୍ଦିତ ହେଇଛୁ ଆଉ ଆମେ ଜାଣିଛୁ ଲୋକମାନଙ୍କ ପାଖରେ ଠିକ ପାଖରେ ପହଞ୍ଚି ପାରିଲା ଲୋକମାନେ ଉପକୃତ ହେବେ ଆଉ ସେତେ ତାଙ୍କର ଆର୍ଥିକ ସ୍ୱାସ୍ଥ୍ୟ ବଳ ମାନେ ସୁବିଧା ହବ ସେମାନେ ନିଜ କୋଣ ନିଜ ଟଙ୍କା କାହାର ଟଙ୍କା ଦରକାର ନାହିଁ କହିଲେ ଭାଇ ଆପଣଙ୍କ ଟଙ୍କା ଦରକାର ନାହିଁ ତାଙ୍କର ଆର୍ଥିକ ଅବସ୍ଥା ଯାହାର ଦୁର୍ବଳ ସେମାନେ ତ ସଫଳତା କରିବେ ପିଲାମାନଙ୍କୁ ପାଠ ପଢେଇ ପାରିବେ ଖାଇବା କଥା ତ ଜାଣିକି ଆଗରୁ ଆସିଛି ଏବେ ତ ନୁହଁ 14ରୁ ହେଇଛି ସେଟା ବଡ କଥା ନୁହଁ କିନ୍ତୁ ଲୋକମାନେ ତ ଆର୍ଥିକ ଅବସ୍ଥା ସୁବିଧା ପାଇଲେ ହିଁ ସେମାନେ ଆଗକୁ ବଢିବେ ତାଙ୍କ ପିଲାମାନଙ୍କୁ ପାଠ ପଢେଇ ପାରିବେ ଆମେ କଳାଉଥା ମଧ୍ୟପଲ୍ଲୀରୁ ଆସିଥିଲୁ ନାଇଁ ଦେଖିପାରିଲୁନି ନାଇଁ ଆମେ ମୋଦିଙ୍କୁ ଦେଖିବାକୁ ଆସିଥିଲୁ ଅଛି ଅଛି ଯେ ଆମେ ତ ଗୋଟେ ଖୁସିରେ ଆସିଥିଲୁ ଦେଖିବାକୁ ଆମର ଇକୋ ଆସିଥିଲା ଘରୁ ସମସ୍ତେ ଆସିଛନ୍ତି ନାଇଁ ଆମର ଗୋଟେ ଖାଲି ପୁଅ ଝିଅ ଏମିତି ସମସ୍ତେ ଆସିଛନ୍ତି ନା ଦେଖିପାରିଲିନି ତିନିଟା ରାତିରୁ ଖାସ କରିକି ମୋଦିଜୀଙ୍କୁ ଦେଖା କରିବାକୁ ଆସିଥିଲୁ ଆଜ୍ଞା ସାମ୍ନାରେ ଦେଖିବାର ଖୁସି ଟିକେ ଅଲଗା ବହୁତ ଖୁସି ଲାଗୁଛି ଭିତରେ ତ ଅଛନ୍ତି କଳାରେ ଦେଖାଯାଉନାହାନ୍ତି କିଛି ଦେଖିପାରିଲୁନି ହଁ ବର୍ଷା ହଉଥିଲା ତିନିଟା ରାତିରୁ ଉଠିକି ତିନିଟା ରାତିରୁ ଆସିଲୁଣୁ ଆମେ ବାଙ୍କି କଳା ପଥର ଦେଖିବାକୁ ଆଜି ମୋଦିଙ୍କ ଜନ୍ମଦିନ ହଁ ଯାଇଛି ବହୁତ ଖୁସି ଆମେ ହଁ ମିଠା ଖାଇଲି ଆଜି ମୋଦିଙ୍କ ଜନ୍ମଦିନ ଆମେ ସମସ୍ତେ ଆସିଛୁ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।